ବାତ୍ୟା ୟଶ ଏମିତି ଦୁଃଖ ଦେଇଛି ଯେତେ କହିଲେ ବି ସରୁନି। ଆଜି ଯେତେବେଳେ କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିପନ୍ନ କହିଥିଲେ କ'ଣ ହୋଇଛି କ୍ଷୟକ୍ଷତି। ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ଚାରିଜଣିଆ ସେଣ୍ଟ୍ରାଲ ଟିମ୍ ବାଲେଶ୍ୱରରେ ପହଞ୍ଚିବା ପରେ ସଦର ବ୍ଲକ ସାର୍ଥା, ଚାନ୍ଦିପୁର, ବଳରାମଗଡ଼ି ବାତ୍ୟା ଅଞ୍ଚଳରେ ସର୍ଜମିନ୍ ତଦନ୍ତ କରିଥିଲେ। ପରେ ବାହାନଗାଁ ଓ ସୋର ବ୍ଲକର ବିଭିନ୍ନ ଅଞ୍ଚଳ ଯାଇଥିଲେ। ଧାମ୍ରାରେ ଅନୁଧ୍ୟାନ କଲେ ସେଣ୍ଟ୍ରାଲ ଟିମ୍। କେମିତି ଅଛନ୍ତି ବିପନ୍ନ ପଚାରି ବୁଝିଲେ। ତିନି ଜଣିଆ ସେଣ୍ଟ୍ରାଲ ଟିମ୍ ଭଦ୍ରକ ଗସ୍ତ କରିଛନ୍ତି। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ଧାମ୍ରାର। ଧାମ୍ରାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଚାନ୍ଦନୀପାଳ, କାଳିନାଳି, ବିଦ୍ୟୁତ ପ୍ରଭା, ସାବିତ୍ରୀ ସରାଇ ଅଞ୍ଚଳରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ କେନ୍ଦ୍ରୀୟ ଟିମ୍। ଧାମ୍ରାରେ ୟଶ କେତେ ଘର ଉଜାଡ଼ିଛି, କ'ଣ କ୍ଷୟକ୍ଷତି ହୋଇଛି, ସେସବୁ ବିପନ୍ନଙ୍କଠାରୁ ପଚାରି ବୁଝିଥିଲେ। ବାତ୍ୟା ୟଶ କେମିତି ଦାଉସାଧିଛି ସେ କଥା କହିଥିଲେ ଲୋକେ। କେନ୍ଦ୍ରୀୟ ଟିମ୍ ସହିତ ରହିଥିଲେ ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। 135% ଲୋକ ପାଇଛନ୍ତି, 75% ଲୋକ ପଞ୍ଚାୟତ ରିଲେଟିଭ ପାଇପାରନ୍ତି। ଆଉ ଯଦି ବି ତାଙ୍କୁ ଯାଇ ଗୁଡ଼ା ଧରିକି ସାଧାରଣ ଲୋକ ଝିଅ ବୋହୂ ଯାଇ ପହଞ୍ଚନ୍ତି ଯେ ବାବୁ ଆଜ୍ଞା ଆମର ଟିକେ କରେଣ୍ଟ ଜଳୁ, ତାଙ୍କୁ 500-300 ହଜାର 1500 ତାଙ୍କ ଇଲେକ୍ଟ୍ରିକ୍ ଯେଉଁ ଜାଲା ରହିଛନ୍ତି, ତାଙ୍କ ଦଳୀୟ ତରଫରେ ଯେଉଁ ଲୋକ ଅଛନ୍ତି ସେ ଚାର୍ଜ କରୁଛନ୍ତି। ଲୋକ ତ ବର୍ତ୍ତମାନ ଖାଇତେ ପାଉନାହାନ୍ତି, ପଇସା କେଉଁଠି ଆଣି ଇଲେକ୍ଟ୍ରିକ୍ ବାଲା ଦେବେ ଇଲେକ୍ଟ୍ରିକ୍ ଯୋଡ଼ି। ନିଜ ପାଟନା 4 ନମ୍ବର ୱାର୍ଡ଼ର ଆମେ ରହିଛୁ, ଯେଉଁ ବାସିନ୍ଦା 20-25 ଘର ଆମେ ଯେଉଁ ଅସୁବିଧା ସଂକଳନ ଇଏ କରୁଛୁ। ବର୍ତ୍ତମାନ ପାଣି ହେଇଯାଇଛି, ବର୍ତ୍ତମାନ କେହି ପ୍ରଶାସନ ଆସୁନାହାନ୍ତି, କରେଣ୍ଟ ଯିବ ମାନେ ଆମେ ନିଜେ ନିଜେ ଗଛ ଛଡ଼ି କାଟିକୁଟା କରିକି କରେଣ୍ଟ ବର୍ତ୍ତମାନ ମିସ୍ତ୍ରୀ ଆଣି ନିଜେ ନିଜେ ବ୍ୟକ୍ତି ଇଏ କରୁଛୁ ଆମେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟଶ ମୁକାବିଲା ପାଇଁ 500 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ April 29 ତାରିଖରେ NDRFରୁ ରାଜ୍ୟକୁ ମିଳିଥିଲା 641 କୋଟି 60 ଲକ୍ଷ ଟଙ୍କା। ତା ପୂର୍ବରୁ NDRF ଫଣ୍ଡରୁ ଆସିଥିବା 1198 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ମହଜୁଦ ରହିଛି। ଏବେ ମିଳିଥିବା 500 କୋଟି ସହାୟତା ରାଶିକୁ ମିଶାଇ ରାଜ୍ୟ ପାଖରେ ଅଛି 2349 କୋଟି 60 ଲକ୍ଷ ଟଙ୍କା। ବାଲେଶ୍ୱରରୁ ସଞ୍ଜୟ କୁମାର ମହାଳିକ, ଚାନ୍ଦବାଲିରୁ ଭାଗିରଥୀ ସେଠୀ ଏବଂ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।